ଜର୍ଜିଆରେ ବାଲେଶ୍ୱରର କୁନି ଚାଷୀ ପାଠପଢ଼ା ସାଙ୍ଗକୁ ଚାଷ କରୋନା କଟକଣା ପାଇଁ ବନ୍ଦ ରହିଛି ସ୍କୁଲ ଏହି ସମୟରେ ଘରେ ପିଲା ପାଠପଢ଼ା ପରେ କିଏ ଖେଳୁଛି ତ ଆଉ କିଏ ମସ୍ତି କରୁଛି ହେଲେ ସରସ୍ୱତୀପୁର ଗାଁର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଛାତ୍ର ଗଣେଶ ଚାରି ମାସରେ କିଛି କମାଲ କରି ଦେଖାଇଛନ୍ତି ବୟସ ମାତ୍ର ଏଗାର କିନ୍ତୁ କାମ ଏଭଳି ବଡ଼ ବଡ଼ ଲୋକଙ୍କୁ ବି ପଛରେ ପକାଇବ ପ୍ରତିଦିନ ପାଠପଢ଼ା ସରିଲେ ଖେଳକୁଦ କରିବା ପରିବର୍ତ୍ତେ ମୋବାଇଲରୁ ଚାଷ କରିବାର କୌଶଳ ଦେଖେ ଗଣେଶ ଆଉ ବାପାଙ୍କ ପାଖେ ଜିଦ୍ କରେ ପନିପରିବା ଗଛ ଆଣିଦେବାକୁ ଯାହାର ଫଳସ୍ୱରୂପ ଆଜି ଘର ପାଖେ ଗୋଟିଏ ବଡ଼ ପରିବା ବଗିଚା ସୃଷ୍ଟି ହୋଇଛି ଯେଉଁଥିରେ ଅମୃତଭଣ୍ଡା କୁନ୍ଦୁରୀ କଦଳୀ ଶିମ୍ବ ବରଗୁଡ଼ି କଲରା ପୋଇ କଖାରୁ ଏବଂ ବିଭିନ୍ନ ପ୍ରକାରର ଶାଗ ରହିଛି ଗଣେଶଙ୍କୁ ଏଥିରେ ସହଯୋଗ କରିଥାନ୍ତି ତାଙ୍କ ବାପା ଓ ମା ଏହି ପରିବା ଯୋଗୁଁ ଏବେ ଘର ଖର୍ଚ୍ଚର ଦୈନିକ 30-40 ଟଙ୍କା ବଞ୍ଚିଯାଉଛି ଏ ଯେ ଲକଡାଉନ ପଡ଼ିଲା ସ୍କୁଲ ଛୁଟି ପଡ଼ିଲା ଦ୍ୱିପହରେ ସବୁ ଛୁଆ ଶୋଇବେ ଖେଳିବେ ସେ 4 ବେଳେ ନ ଖେଳିକି ତା ବାପାକୁ ନେଇକି ଆସେ କହିବ ଚାଲ ହାଣିବ ହାଣାହାଣି କଲେ ତାପରେ କହିଲା ବାପା ସବୁ ଗଛ ଆଣିଦିଅ ସେ ନିଜେ ଆସି ହାଣାହାଣି କରି ଗଛ ନିଜେ ଲଗାଏ କିନ୍ତୁ ସେ ପ୍ରତିଦିନ ତା କାମ ହେଲା ସେ ନିହାତି ବାଡ଼ିକୁ ସକାଳେ ଆଉ 4 ବେଳେ ଆଇବ ନ ଖେଳି ଅବିକା କୁନ୍ଦୁରୀ ହେଲାଣି ଆଉ ସେଠି ସୁଷୁଣ୍ଡି ଚାଷ କରୁଛି ସୁଷୁଣ୍ଡି ଶାଗ ହେଲାଣି ଏଠି କୋଶଳା ଶାଗ ହେଲାଣି ଆମେ ନେଇକି ଖାଇଲୁଣି ଏବେ ଆମର ପରିବା ଖର୍ଚ୍ଚ ବଞ୍ଚିଯାଉଛି ମୋବାଇଲରେ ଦେଖିଲି ଅଧିକ ଲୋକ ଗଛ ଲଗାଇ ଫଟୋ ଉଠେଇ ଛାଡ଼ୁଛନ୍ତି ସେଥିପାଇଁ ମୋତେ ଦେଖିକି ମୋତେ ବି ଇଚ୍ଛା ହେଲା ସେଥିପାଇଁ ମୁଁ ଲଗେଇଲି ବାପା ମୋ ପାଇଁ ପପିଆ ଗଛ ଶାଗ ଗଛ ଫୁଲ ଗଛ କୁନ୍ଦୁରୀ ଗଛ ପୁଇ ଗଛ ଆହୁରି ଅନ୍ୟାନ୍ୟ ଗଛ ଆଣିକି ଦେଲେ ମୁଁ ସେଇ ଗାଁ ଖୋଳିକି ଲଗେଇଲି ଆଉ ଅଧା ମମା ଆଉ ବା ମୋତେ ସାହାଯ୍ୟ କଲେ ଗଣେଶ ଭଲ ପାଠ ପଢ଼େ ସ୍କୁଲରେ ସବୁବେଳେ ପ୍ରଥମ ସ୍ଥାନରେ ରୁହେ କେବଳ ପାଠରେ ନୁହେଁ ଚିତ୍ରାଙ୍କନ ତର୍କ ବିତର୍କ ଟାଇକୋଣ୍ଡୋ ଓ ଅଦରକାରୀ ଜିନିଷରେ ବନାଇଛନ୍ତି ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗଣେଶର ଏଭଳି କାମ ଦେଖି ପରିବାର ଲୋକଙ୍କଠୁ ଆରମ୍ଭ କରି ଶିକ୍ଷକମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି ଯେ ଜୀବବିଜ୍ଞାନ ହେଉ କି ଡ୍ରଇଂ ହେଉ କି ଯେକୌଣସି ପାଠ ପଢ଼ି ତା'ର ସବୁ ପୁରା ଫାର୍ଷ୍ଟ କ୍ଲାସ୍ ହୋଇଥାଏ ଏଥିପାଇଁ ତାକୁ ଭଲ ଲାଗେ ଯେ ସେ ପାଠରେ ହେଉ ଖେଳରେ ହେଉ କି ଯେକୌଣସି ପାଠ ସାଠ ସବୁଥିରେ ସେ ଫାର୍ଷ୍ଟ କ୍ଲାସ୍ ସବୁରେ ଫାର୍ଷ୍ଟ କ୍ଲାସ୍ ରୁହେ ସେ ଯେମିତିରେ କି ଯେଉଁ ମଝିରେ ସେ ଖେଳିଲା ତାଇକୋଣ୍ଡୋ ଖେଳିଲା ତାଇକୋଣ୍ଡୋ ବି ସିଲଭର ମେଡାଲିଷ୍ଟ ହେଇଛି ଏତିକି ଭଲ ଲାଗିଲା ଯେ ତା'ର ଟିକେ ଇଣ୍ଟରେଷ୍ଟ ଥିଲା ତା ବାପା ମାଆଙ୍କୁ ତା'ପରେ କୁହନ୍ତିନି 10% ଥିଲେ ବାପା ମାଆଙ୍କର 90% ଦ୍ୱାରା ସେ ହେଇଯାଏ ସେଇଭଳିଆ କେତେ ପୁରା ପରିପୂର୍ଣ୍ଣ ହେଲା ସିଏ ଆଉ ସେଇଥିପାଇଁ ଦେଖାହେଉଛି ପୁରା ସବୁଜ ଶ୍ୟାମଳ କରୋନା ପାଇଁ ଲକଡାଉନ ଓ ସଟଡାଉନ ଯୋଗୁଁ ବହୁ ଲୋକ ବେକାର ହୋଇ ପଡ଼ୁଥିବା ବେଳେ ମାତ୍ର 11 ବର୍ଷ ବୟସର ଗଣେଶ ଏହି 4 ମାସରେ ପନିପରିବା ଗଛ ଲଗାଇ ଦୈନିକ ଘରର 30-40 ଟଙ୍କା ବଞ୍ଚାଇବା ନିଶ୍ଚିନ୍ତ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତି ଦର୍ଗଷ୍ଟ୍ରିଟ୍